ନମସ୍କାର, ରିତୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଚାଲନ୍ତୁ ଜାଣିବା ଆଜି କେମିତି ଛୁଇଁ ଆଳୁ ରେସିପି କରାଯାଏ। ବହୁତ ହି ସିମ୍ପଲ୍ ରେସିପି, ବହୁତ ହି କମ୍ ସମୟରେ। ତ ପ୍ରଥମେ ଆପଣ କ'ଣ କରିବେ ନା, ସଜନା ଛୁଇଁ ଆଉ କିଛି ଆଳୁକୁ ଭଲ ଭାବରେ କାଟି ନେବେ। ତାପରେ କଡ଼େଇରେ ତେଲ ଆଉ ପିଆଜ ପକାଇ, ଗୋଟା ସୋରିଷ ପକାଇ, ଏଇଭଳି ଭାବରେ ଛୁଇଁକୁ ଆଉ ଆଳୁ ଲୁଣ ପକାଇ ତାକୁ ଭାଜି ନେବେ। ଭାଜିଦେଲେ ତା'ର କ'ଣ ହେବ ନା, ଛୁଇଁର ଯେଉଁ ସ୍ମେଲ୍ଟା ଥିବ ସେଇଟା ପଳେଇଯିବ। ତ ଛୁଇଁ ଆମର ଏଇଭଳି ଭାବରେ ଘୋଡ଼େଇକି ଭଲ ଭାବରେ ଭାଜି ନେବେ। ଯେତେବେଳେ ଛୁଇଁ ଆମର ଭଲ ଭାବରେ ଭାଜି ହେଇଯିବ, ତାପରେ ଆପଣ ଆଗରୁ କ'ଣ କରିବେ ନା, ସୋରିଷ ବେସର ବାଟିକି ରଖିଥିବେ, ଯେଉଁଥିରେ କି ଆମେ କିଛି ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା ଆମେ ବାଟି ନେଇଥିବା। ତାକୁ ଆମେ ପକାଇ ଏଇଭଳି ଭାବରେ ଭଲ ଭାବରେ କଷି ନେବା। ଆମର ଯେଉଁ ବଟା ମସଲାର ପାଣି ଥିବ, ତାକୁ ବି ଏଇଭଳି ଭାବରେ ଢାଳି ନେବା, ଯେହେତୁ କି ଆମର ଛୁଇଁ ସିଝିବା ଦରକାର। ଏଇଭଳି ଭାବରେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଛୁଇଁ ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ପାଣି ମରିଗଲା ପରେ ମୋର ଛୁଇଁ କଷା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଛୁଇଁ ଆଳୁ କଷା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ରେସିପିକି ଘରେ ଥରେ ବନେଇକି ସମସ୍ତଙ୍କ ସହିତ ଖାଆନ୍ତୁ। ଧନ୍ୟବାଦ।